ଭାଉଜ, ଏଇ ବା ଭାଇ ଅଛନ୍ତି ଏଇଠି। ବସ, ତମେ ବସ, ବସ। ଭାଇ, ଗୋଟେ କଥା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ହଁ। ରାକ୍ଷୀ ପୂର୍ଣ୍ଣିମାରେ ତମେ ତମ ଭଉଣୀକି କଣ ଗିଫ୍ଟ ଦବ? ମତେ କଣ ଅନଉଛ ବା? ତମକୁ ସେ ପଚାରୁଛନ୍ତି, ତମେ ତ ଆନ୍ସର ଦଉନ। କୁହ, କୁହ, କୁହ। ମୋ ମୁଁ କାହିଁକି ଅନଉଛ? ରାକ୍ଷୀ ପୂର୍ଣ୍ଣିମାରେ ତମେ ତମ ଭଉଣୀକି ଗିଫ୍ଟ କଣ ଦବ? ଆଗକୁ ଯୋଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆସୁଛି, ମୁଁ ସବୁ ବର୍ଷ ପରି ଏ ବର୍ଷ ବି ମୋର ଯୋଉ ଭଉଣୀମାନେ ମୋ ହାତରେ ରାକ୍ଷୀ ବାନ୍ଧିବେ, ସେମାନଙ୍କୁ ବି ମୁଁ ଏ ବର୍ଷ ବି ଗିଫ୍ଟ କରିବି। ସବୁ ବର୍ଷ ପରି ଏ ବର୍ଷ ବି ମୁଁ ଚାହିଁଥିଲେ ସେମାନଙ୍କୁ ଆଇଫୋନ୍ 16 ପ୍ରୋ ବି ଦେଇପାରିବି, ଚାହିଁଲେ ବି ସେମାନଙ୍କୁ ସ୍କୁଟି ବି ଦେଇପାରିବି। କିନ୍ତୁ ମୁଁ ଏ ବର୍ଷ ସେଗୁଡ଼ିକ କିଛି ଦାମିକିଆ ଗିଫ୍ଟ ଦେବି ନାହିଁ। କାରଣ ଯଦି ମୁଁ ଦାମିକିଆ ଗିଫ୍ଟ ମୋ ଭଉଣୀମାନଙ୍କୁ ଗିଫ୍ଟ କରିବି, ତ ସେମାନେ ଟିକେ ଇମୋସନାଲ ହେଇଯିବେ। ଇମୋସନାଲ ହେଇଗଲେ କ'ଣ ହବ ନା, ସେମାନଙ୍କ ଆଖିରୁ ଲୁହ ଝରିବ। ଯେହେତୁ ଛୋଟବେଳେ ମୁଁ ମୋ ଭଉଣୀମାନଙ୍କୁ ସବୁ କଥା ଦେଇଛି ଯେ ଜୀବନରେ କେବେ ବି ସେମାନଙ୍କ ଆଖିରେ ଟୋପିଏ ବି ଲୁହ ଆଣି ଆସିବାକୁ ଦେବି ନାହିଁ, ସେଥିପାଇଁ ଏ ବର୍ଷ ମୁଁ କୌଣସି ଭଉଣୀମାନଙ୍କୁ ଦାମିକିଆ ଗିଫ୍ଟ ବା ଉପହାର ଦେବି ନାହିଁ। ଏ ବର୍ଷ ଯେଉଁ ଭଉଣୀମାନେ ମୋ ହାତରେ ରାକ୍ଷୀ ବାନ୍ଧିବେ, ସେମାନଙ୍କୁ 51 ଟଙ୍କାର ଉପହାର ଦେଇ ମୁଣ୍ଡିଆଟେ ମାରିବି। ଆଚ୍ଛା। ଅନେଇଛ କଣ? ଅନେଇଛ କଣ ବା? ତଳକୁ ଚାଲ। 51 ଟଙ୍କା ଦବ କି 15 ଟଙ୍କା ପାଇବ, ତଳେ ବୁଝେଇଦେବି, ଚାଲ। ଚାଲ ଭାଇ, ଚାଲୁନ। ଯିବା, ଯିବା, ଚାଲ। ବାପା ରହ, ଏ ଭାଉଜ ରହ। ଭାଇମାନେ, ଆପଣମାନେ ଆପଣଙ୍କ ହିସାବରେ ଭଉଣୀମାନଙ୍କୁ ଯାହା ଉପହାର ଦେବା କଥା ଦେବେ। ମୁଁ କାହିଁକି ଏମିତି କହିଲି, ଆପଣମାନେ ଜାଣିପାରୁଥିବେ।